ଜୟ ସୂର୍ଯ୍ୟନାରାୟଣ ନମ, ଜୟ ମା ଧରିତ୍ରୀ ମାତା ନମ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜୟ ଭାରତ ମାତା ନମ, ଜୟ ସାରା ଭାରତୀୟ ହିନ୍ଦୁସ୍ତାନୀ ନମ, ଓଁ ନମୋ ଭଗବତେ ବାସୁଦେବାୟ ନମ। ଆଜି 2024 ଅଗଷ୍ଟ 15 ତାରିଖ, ଆଜି ବହୁତ ଶୁଭ ଦିନ। ଆଜି ସୁଦଶା ବ୍ରତ ମା ଲକ୍ଷ୍ମୀ ଠାକୁରାଣୀଙ୍କର। ପ୍ରତ୍ୟେକ ଭାରତୀୟ ହିନ୍ଦୁସ୍ତାନୀ ଘରେ ଘରେ ମା ଲକ୍ଷ୍ମୀ ଠାକୁରାଣୀଙ୍କି ପୂଜା କରନ୍ତି। ଧନ, ଐଶ୍ୱର୍ଯ୍ୟ, ଶକ୍ତି, ସୁଖ ଶାନ୍ତିରେ ସାରା ଭାରତୀୟ ହିନ୍ଦୁସ୍ତାନୀ ରୁହନ୍ତି। ଆମ ଭାରତ ମାତା ସତ୍ୟ ସନାତନ ବିଶ୍ୱ କଲ୍ୟାଣମୟ ପୁଣ୍ୟ ଆର୍ଯ୍ୟ ଆଦ୍ୟ ମୁନି ଋଷି ସାଧୁସନ୍ଥ ମାନଙ୍କର ଏମିତି ଏକ ଦେଶ ଯେ ଏ ଦେଶ 12 ମାସି 13 ପର୍ବ, ପ୍ରତ୍ୟେକ ଦିନ ଆମେ ପ୍ରଭୁଙ୍କୁ ସ୍ମରଣ କରନ୍ତି ଆଉ ସମସ୍ତେ ଶାନ୍ତିରେ ରୁହନ୍ତି। କିନ୍ତୁ ଏତିକି କହିବାର ମୋର ସାରା ଭାରତୀୟ ହିନ୍ଦୁସ୍ତାନୀକୁ ମୋର ଅନୁରୋଧ ଯେ ଆଜି ଭାରତ ମାତା ସ୍ୱାଧୀନତା 78ତମ ବର୍ଷ ହୋଇଗଲା, କିନ୍ତୁ ଆମ ଭାରତରେ ହିନ୍ଦୁ ହିନ୍ଦୁ ଧର୍ମ ଭିତରେ, ସଂସ୍କୃତି ଭିତରେ ଏକତା ନାହିଁ। କାରଣ ଆମେ ସବୁ ସ୍ୱାର୍ଥ, ଲାଳସା, କଳା ଟଙ୍କା ଆଉ ରାଜନୈତିକ ସ୍ୱାର୍ଥ ପାଇଁ ଆମ ଏ ସତ୍ୟ ସନାତନ ବିଶ୍ୱ କଲ୍ୟାଣମୟ ପୁଣ୍ୟ ଆର୍ଯ୍ୟ ଆଦ୍ୟ ମୁନି ଋଷି ସାଧୁ ସନ୍ଥମାନେ ଏତେ ପୁଣ୍ୟ, ଏତେ ତପସ୍ୟା କରିକି ଭାରତ ମାତାକୁ ଭାରତ ମାତା ନା ସତ୍ୟ ସନାତନ ହିନ୍ଦୁ ଧର୍ମ ଦେଇଛନ୍ତି ଆଉ ରଖି ଆସିଛନ୍ତି। କିନ୍ତୁ ଆମେ ସ୍ୱାର୍ଥ ପାଇଁ ବିଦେଶ ଶତ୍ରୁଙ୍କ ସହିତ ଆମେ ପ୍ରଲୋଭିତ ହୋଇ ଆମ ଭାରତ ଅସ୍ଥିରତା ସୃଷ୍ଟି କରୁଛନ୍ତି। ଆଉ ଭାରତରେ ଥିବା ଅସୁର, କୁକୁର, ଘୁଷୁରୀ, ଦେଶଦ୍ରୋହୀ, ଗୁଣ୍ଡାରାଜ, ଅଧମ ରାଜନେତା, ପ୍ରଶାସନ, ସରକାର, ଗୃହଶତ୍ରୁ, ଆତଙ୍କବାଦୀ, କଳାବଜାରୀ, ଯବନ, ସେ ଚଣ୍ଡାଳ, ଘୁଷୁଏଟା ମାନେ ଆମ ଭାରତକୁ ସହିତ ଟିକେ ଆମକୁ ସ୍ୱାର୍ଥ ଦେଖିଲା ବେଳେ ଆମେ ହିନ୍ଦୁ ହିନ୍ଦୁ ଭିତରେ ଆମେ ଏକତା ଆସୁନାହିଁ, ନିଜ ନିଜ ଭିତରେ ଝଗଡ଼ା ଲାଗୁଛନ୍ତି। ଆରେ ସମସ୍ତେ ବୁଝ, ଭାରତ ମାତା ଏକ ଦେଶ ସାରା ବିଶ୍ୱରେ କେଉଁଠି ନାହିଁ। ସମସ୍ତେ ଏଇ ଭାରତ ମାତାକୁ ଅନୁସରଣ କଲେ ସାରା ବିଶ୍ୱ ଶାନ୍ତିରେ ରହିବ। କିନ୍ତୁ ଆମେ ହିନ୍ଦୁ ହିନ୍ଦୁ ଭିତରେ ଏକତା ନାହିଁ। ସେଥିପାଇଁ ସାରା ଭାରତୀୟ ହିନ୍ଦୁସ୍ତାନୀକୁ ମୋର ଅନୁରୋଧ, ଆଜି ଏଇ ସୁପ୍ରଭାତରେ 2024 ଅଗଷ୍ଟ 15 ତାରିଖରେ ଆଉ 78 ବର୍ଷ ସ୍ୱାଧୀନତା ହେଲା ପରେ କାହିଁକି ଆପଣମାନେ ଏରକମ ହେଉଛନ୍ତି? ବ୍ରିଟିଶ ମାନେ, ମୋଗଲ ମାନେ ସିନା ଛାଡ଼ିକି ପଳାଇଛନ୍ତି, ଆମ ଆମ ଭିତରେ ସେଇ ଶତ୍ରୁ ମୋଗଲ ବ୍ରିଟିଶଙ୍କ ପ୍ରକୃତି ପୁରାଇ ଦେଇକି ଚାଲି ଯାଇଛନ୍ତି। ଆମେ ରାଜନୈତିକ ସ୍ୱାର୍ଥ ପାଇଁ ଭାରତ ଏମିତି ଏକ ସମ୍ବିଧାନ ତିଆରି କରିଦେଇ ଚାଲି ଯାଇଛନ୍ତି ଯେ ଭାରତ ମାତାର 80% ସତ୍ୟ ସନାତନ ହିନ୍ଦୁ ଥିବାବେଳେ ସେମାନେ ଏଇ 70 ବର୍ଷ ରାବଣ ବଂଶ ବା ଅସୁର କଂଗ୍ରେସ ଆଉ ଯେତେବେଳେ ସମ୍ବିଧାନ ତିଆରି ହେଲା, ଭାରତକୁ ଧର୍ମ ନିରପେକ୍ଷ ରାଷ୍ଟ୍ର କରିଦେଇକି ଚାଲି ଯାଇଛନ୍ତି। କାହିଁକି ହିନ୍ଦୁମାନେ ସରଳ ଶାନ୍ତ ସ୍ୱଭାବ ଥିଲେ ବୋଲି। ଆଉ ସେଥିପାଇଁ ସାରା ଭାରତ ହିନ୍ଦୁସ୍ତାନୀ ଆଜି ଏକଜୁଟ ହୁଅ, ଭାରତ ମାତାକୁ ଆଗାମୀ ଦିନରେ ହିନ୍ଦୁ ରାଷ୍ଟ୍ର କରି ସବୁ ଭାରତୀୟ ହିନ୍ଦୁସ୍ତାନୀ ଆମେ ଏକତା ରହିବା। ଦେଖ, ଆଜି ସାରା ବିଶ୍ୱରେ ହିନ୍ଦୁମାନେ ଦୁଃଖରେ ଅଛନ୍ତି। ଆମେ ଆମ ଭିତରେ ଏକତା ଥିଲେ ଆମେ ଲଢ଼ିକି ସେମାନଙ୍କୁ ଘେନି ଆସିଥାନ୍ତେ, କିନ୍ତୁ ଆମ ଭିତରେ ଆଜି ଏକତା ନଥିବାରୁ ସେମାନେ ଆମର ଭାରତ ବାହିରେ ଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି। ବାଂଲାଦେଶରେ ଦେଖ, ଆମ ମା ଭଉଣୀଙ୍କୁ କେମିତି ଇଜ୍ଜତ ନେଉଛନ୍ତି, ଗଡ଼ିଆ ଭିତରେ ପକାଇକି ହିନ୍ଦୁମାନଙ୍କୁ ଯେଉଁ ଛଟପଟ କରିକି ମାରୁଛନ୍ତି, ଆଉ କଲେଜ ଆମର ଭଉଣୀମାନଙ୍କୁ କି ବଳାତ୍କାର କରୁଛନ୍ତି ଅସୁରମାନେ। ଏ ସାରା ଭାରତୀୟ ହିନ୍ଦୁସ୍ତାନୀକୁ ମୋର ଆଜି ଏତିକି ଗୁହାରି। ଭାରତ ମାତାର ଯେଉଁ ବୀର ପୁଅ ରାମ ରାଜ୍ୟର ସେବା ପ୍ରକାର ବିଶ୍ୱ ମଙ୍ଗଳମୟ ବିଜେପି ପରିବାର ନେତୃତ୍ୱ ନେଇକି ଆଜି ଭାରତ ମାତାକୁ ସାରା ବିଶ୍ୱରେ ଏକ ନମ୍ବର କରିଛନ୍ତି। ସାରା ବିଶ୍ୱ ଆଜି ଭାରତ ମାତାକୁ ଓ ସମ୍ମାନ ଦେଉଛି। ଆଉ ହିନ୍ଦୁମାନେ ଏକଜୁଟ ହୋଇ ସେଇ ଭାରତ ମାତାର ବୀର ପୁଅ ମୋଦିଜୀ, ଯୋଗୀଜୀ, ରାମ ରାଜ୍ୟର ସେବା ପ୍ରକାର ବିଶ୍ୱ ମଙ୍ଗଳମୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଆଉ ଯୋଗୀଜୀ, ସେ କୃଷ୍ଣ ବଳରାମ ରୂପରେ ଶେଷ ଲୀଳା କରୁଛନ୍ତି ଭାରତ ମାତାରେ, ତାଙ୍କୁ କେହି ଚିହ୍ନି ପାରୁନାହାନ୍ତି। ସମସ୍ତେ ତାଙ୍କ ସହିତ ରୁହ, ଭାରତକୁ ବିଶ୍ୱ ଗୁରୁ କର, ଆଗାମୀ ଦିନରେ ସାରା ଭାରତୀୟ ହିନ୍ଦୁସ୍ତାନକୁ ଶାନ୍ତିରେ ରଖ। ଏତିକି ମୋର କହିବାର ଅନୁରୋଧ। ଭାଇମାନେ, କଳା ଟଙ୍କା ଆଉ ଏ ସ୍ୱାର୍ଥବାଦୀ ରାଜନୀତି କରିକି ଆପଣ କ'ଣ ପାଇବେ? ୟାକୁ କ'ଣ ମଲାବେଳେ ନେଇକି ଯିବେ ନାହିଁ? ସେଥିପାଇଁ ଆପଣମାନେ ଚିନ୍ତା କରନ୍ତୁ, ଆମ ଆମ ଭିତରେ ରାଜନୈତିକ ଝଗଡ଼ା